ଆସନ୍ତୁ କଣ କହିବି। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଆଜି ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆପଣମାନେ ଦେଖିବେ ମାନେ ନୂଆ ପ୍ରଣାଳୀରେ ଲଙ୍କା ଚପ୍ କେମିତି ବନାଯାଉଛି। ପ୍ରଥମେ କଂସାଟି ନେଇଯାଇଛି, ତା ଦେହରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ସେଥିରେ କିଛି ବେସନ ନେଇଯାଇଛି, ତାକୁ ପାଣି ପକାଇକି ଗୋଳା ହେବ। ଆଉ ବେସନ ମାନେ କମ୍ ନେଇଛି, କାରଣ ଲଙ୍କା ଅନୁସାରେ ବେସନଟା। ତା ସାଙ୍ଗରେ ଲଙ୍କାକୁ ମାନେ ବଡ଼ ବଡ଼ ଲଙ୍କା ତାକୁ ବହୁତ ସୁନ୍ଦର ଭାବରେ ମଝିରୁ ଫାଳ ଫାଳ କରିକି କାଟି ଦେଇଛି, ଧୋଇକି କାଟିଛି। ତା ଦେହରେ ତାକୁ ଗୋଳେଇକି ଛଣାଯିବ। ଦେଖନ୍ତୁ ସାଙ୍ଗମାନେ, ଲଙ୍କା, ହଳଦୀ, ବେସନ ଯେଉଁ ପଡ଼ିଥିବା ଜିନିଷଟାକୁ ତାକୁ ଏବେ ଭଲ ଭାବରେ ପାଣି ପକାଇକି ଗୋଳା ଯାଉଛି। ବେଶୀ ପାଣି ଦେଲେ ପାଣିଆ ହେଇଗଲେ ଲଙ୍କା ଦେହରେ ଲାଗିବନି, ସେଥିପାଇଁ ବହଳିଆ ଅନୁସାରେ ତାକୁ ଏବେ ଗୋଳା ହେବ। ଆସ୍ତେ ଆସ୍ତେ ଗୋଳାଯିବ। ଲଙ୍କାଗୁଣ୍ଡ ତ ଏଇଥିପାଇଁ ପକାଇଛି କାରଣ କଲର୍ ଟିକେ ଦେଖାଯିବ ଲଙ୍କାର। ଏବେ ପେଷ୍ଟ ହେଇଗଲା, ବେସନରେ ବହୁତ ସୁନ୍ଦର ଭାବରେ ପେଷ୍ଟ ହେଇଗଲା। ଏବେ ଗୋଟି ଗୋଟି କରି ଲଙ୍କାକୁ ତା ଦେହରେ ପକାଇବା। ଏବେ ଗ୍ୟାସ୍ ଅନ୍ ହେଲା, କଢ଼େଇଟା ବି ବସା ହେଲା। ତାପରେ କଢ଼େଇ ତାତିଲେ ତେଲ ପଡ଼ିବ। ତାପରେ ତେଲଟି ତାତିଲେ ଲଙ୍କା ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି କଢ଼େଇରେ ତେଲ ପଡ଼ିଗଲା। ତାପରେ ତେଲକୁ 2 ମିନିଟ୍ ଗରମ ହେବାକୁ ଦେବା। ତେଲଟି ଗରମ ହେଇଗଲେ ପରେ ପଡ଼ିବ। ଏବେ ଗରମ ହେଇନି। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଇଛି ନା ନାହିଁ। ପ୍ରଥମେ ଟିକେ ପକେଇଲି, ଯଦି ଗରମ ହେଇତେ ଫୁଟଫୁଟେଇଲା ଜାଣିବ ତେଲଟା ଗରମ ହେଇଯିବ। ଅଲରେଡ଼ି ତେଲଟା ଗରମ ହେଇ ଆସିଲାଣି। ତାପରେ ଏବେ ଗୋଟେ ପରେ ଗୋଟେ ପକେଇବା। ସୁନ୍ଦର ମଜାରେ ତେଲଟା ଗରମ ହେଇଯାଇଛି, ବହୁତ ସୁନ୍ଦର ମଜାରେ ଫୁଟୁଛି ବି। ଦେଖନ୍ତୁ ଯେହେତୁ ଛୋଟ କଢ଼େଇଟା ଅଳ୍ପ ଦେବାକୁ ନହେଲେ ଲାଗିଯିବ। କଲୁ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଛି ନା ନାହିଁ ତାକୁ ଟିକେ ଲଉଟା ଫୁଟା କରିବା। ହେଇନି, ନହେଲେ ଲାଗିଯିବ। ତଳଟା ଲାଗିଲେ ପୋଡ଼ାଳିଆ ଲାଗିବ। ତେଲ ବି ବହୁତ ଅଛି। ଏପଟ କଲେ ଟିକେ ସିଝିବାକୁ ଭଲ ହେବ। ଲଙ୍କାଟା ବେସନ ସିଝିବ, ତା ଭିତରେ ଲଙ୍କା ଅଛି ତାକୁ ସିଏ ବି ସିଝିବ। ସାଙ୍ଗମାନେ, ଆମର ଯେଉଁ ପଡ଼ିଥିଲା ଲଙ୍କା ଚପ୍ ଏଠି ସୁନ୍ଦର ମଜାରେ କଲର୍ ବି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ଅଲରେଡ଼ି ଲଙ୍କା ଚପ୍ ହେଇଗଲା। ଏବେ ବହୁତ ସୁନ୍ଦର ମଜାରେ ହେଇଛି। ଆପଣମାନେ ଦେଖନ୍ତୁ। ଆଉ ମୁଁ ଯେଉଁ ପ୍ରଣାଳୀରେ କଲି ଆପଣ ସେ ପ୍ରଣାଳୀରେ କରନ୍ତୁ, ଖାଆନ୍ତୁ, ଘରେ କରିକି ଖାଆନ୍ତୁ। ବହୁତ ସୁନ୍ଦର ଲାଗିବ। ବାହାର ଜିନିଷ ଖାଇବା ବି ଭଲ ନୁହଁ, ନିଜେ ଘରେ କରିକି ଖାଆନ୍ତୁ। ଆପଣମାନେ ଯାଆନ୍ତୁ, କ'ଣ କରିବେ। ଆମେ ରହିଲୁ। ଜୟ ଜଗନ୍ନାଥ। ଯାଉଛି ଟିଫିନ୍ଟା ଟିକେ କରିଦେବୁ ଆଉ।